ନମସ୍କାର ଏବଂ ଶୁଭ ଅପରାହ୍ନ। ଆପଣମାନଙ୍କର ଅନୁମତି ନେଇକି ଆମର ଆଜି ଗୋଟିଏ ଆମର ଯେ କିଟ୍ର ଡାଇରେକ୍ଟର କହୁଛନ୍ତି ଗଜେନ୍ଦ୍ର ଦାସ, ସେ ମଧ୍ୟ ଅଫିସକୁ ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଡିଆ ତରଫରୁ କିଟ୍ କ୍ୟାମ୍ପସରେ ନେଉଥିଲେ ଏବଂ ସେମାନେ ସମସ୍ତେ ଏଇଠୁ ଆଜି ଯାଉଛନ୍ତି, କିନ୍ତୁ ଆପଣମାନେ ଯଦି କିଟ୍ କରିନଥିଲେ ସେ ଭାରତ ବର୍ଷରେ ଯଦି କୌଣସି ବେସିକାଲି ତ ଆମେ 60 ଜଣ ଯାଉଛୁ ଆଥଲେଟିକ୍ସରେ, ଆଉ ନିଶ୍ଚିତ ହୋପଫୁଲ ଅଛି ମ୍ୟାକ୍ସିମମ୍ ଯାହା ହେଲେ ବି ଆମେ 10ଟା କି 15ଟା ମେଡାଲ ଧରିକି ଆସିବୁ। ଚେକ୍ ରିପବ୍ଲିକ୍ ଆଉ ଜର୍ମାନୀରେ 2ଟା କମ୍ପିଟିସନ ଥିଲା। ଚେକ୍ ରିପବ୍ଲିକ୍ରେ ମୁଁ ଗୋଟେ ସିଲ୍ଭର ମେଡାଲ, ଆଉ ଜର୍ମାନୀରେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲ୍ଭର ମେଡାଲ। ତ ମୋ ପାଇଁ ମେଡାଲ ଆହୁରି ସ୍ପେଶାଲ ଏତେ ଲାଗିଥିଲା କାହିଁକି ମୋର ଯେଉଁ ମିକ୍ସ ଇଭେଣ୍ଟ ଯେଉଁଠି ଗୋଲ୍ଡ ଆଉ ସିଲ୍ଭର ଆସିଲା ସେଇଠି ମୋ ଟିମ୍ ମୋ ସାଙ୍ଗରେ ଗଗନ ନାରାୟଣ ଥିଲେ। ଏବର୍ଷ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଇଟାଲୀରେ ହେଉଛି, ସେଥିରେ ଭାରତର 150 ଜଣ ଖେଳାଳି ସେଠି ଯୋଗ ଦେଉଛନ୍ତି। ଆମର ଖୁସିର ଗର୍ବର କଥା, ଏଇ 150 ଜଣ ଭିତରୁ 61 ଜଣ କିଟ୍ କ୍ୟାମ୍ପସରେ ଗତ 2 ମାସ ହେଲାଣି ଟ୍ରେନିଂ ନେଉଥିଲେ, ଆଜି ଏମାନେ ଓଡ଼ିଶା ମାଟିରୁ ଷ୍ଟ୍ରେଟ୍ ଇଟାଲୀ ଯାଉଛନ୍ତି। ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆମେ ଏଠି ଏକାଠି ହୋଇଥିଲୁ।